ଯଶପୁରିଆରେ ଯେଉଁ ରାଲି ହେଲା ସେଠି ରଞ୍ଜିତା ମହାପାତ୍ରଙ୍କୁ ମିସ୍ବିହେଭ୍ କରାହେଲା, ଚାରି ଜଣଙ୍କ ନାଁରେ ଏଫଆଇଆର୍ ଦିଆଗଲା ଆପଣଙ୍କ ଲୋକ ସେମାନେ ବିଜୁ ଜନତା ଦଳର, ତଥାପି କାହିଁକି ବାହାରେ ଆସିକି ପୁଣି ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିବାଦ ଦିଆହେଉଛି? ଗତକାଲି ଗଣମାଧ୍ୟମରୁ ଜାଣିବା ପାଇଁ ପାଇଲି ଗୋଟେ ଏଫଆଇଆର୍ ଲଜ୍ ହେଇଛି, ମୁଁ ଏଫଆଇଆର୍ର କପି ଆଣିବା ପାଇଁ ପଠାଇଛି ପିଲାଙ୍କୁ, ଆଣିଲା ପରେ ତାକୁ ଷ୍ଟଡି କଲାପରେ ଜଣାପଡ଼ିବ କ'ଣ ସିଏ କେଉଁ ନାଁରେ ବା କ'ଣ ପାଇଁ ସେ ଦେଇଛନ୍ତି। ମୁଁ ମଧ୍ୟ ଆଜି ସକାଳୁ ରଞ୍ଜିତା ମହାପାତ୍ର ମ୍ୟାଡ଼ାମ୍ ସହିତ ଆଜି ମୁଁ କଥା ହେଇଥିଲି ସକାଳୁ, ତ ତାଙ୍କ ସହିତ ଆଲୋଚନା କଲା ପରେ ଆମେ ଚାହୁଁଥିଲୁ ଯେ କ'ଣ ତାଙ୍କର କ୍ଷୋଭ ରହିଛି, କାରଣ ସେ ମିଟିଂ ସରିଲା ପରେ ସେନ ମୁଁ ଦେଖିଛି ଯେ ସେ ଆମର ଭି କେ ପାଣ୍ଡିଆନ ମହୋଦୟ ଯିଏକି ଆମର ଫାଇଭ୍ ଟିର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ସେଲ୍ଫି ମଧ୍ୟ ଉଠାଇଛନ୍ତି ଓ ଖୁସି ହେଇକି ମାନେ ଯାଇଛନ୍ତି ମିଟିଂ ସ୍ଥଳରୁ। ତାପରେ କ'ଣ ଘଟଣା ଘଟିଛି, ସାମୂହିକ ଘଟଣା କିଛି ଘଟିଥିଲା, ତାକୁ ସମାଧାନ କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସାର୍ଙ୍କ ସହିତ ସେଲ୍ଫି ଉଠାଇଛି, ଭି କେ ପାଣ୍ଡିଆନ ସାର୍ଙ୍କ ସହିତ ସେଲ୍ଫି ଉଠାଇଛନ୍ତି, ଖୁସି ହେଇକି ସଭାସ୍ଥଳରେ ଯାଇଛନ୍ତି। ପରବର୍ତ୍ତୀ ସମୟରେ କ'ଣ ତାଙ୍କ ମନରେ ଆସିଛି କ'ଣ ଦେଇଛନ୍ତି, ମୁଁ ଭାବିଛି ଆଜି ଆଲୋଚନା କରୁଥିଲି, ତ ତାପରେ ଏଫଆଇଆର୍ଟା ଆଣିଲା ପରେ ମୁଁ ଦେଖିବି କ'ଣ ତାଙ୍କର କମ୍ପ୍ଲେନ୍ ଅଛି। ଆଜି ମହିଳାଙ୍କ ସମ୍ମାନ ହାନିଥିବା ଅଭିଯୋଗ କରି ଆପଣଙ୍କ ଦଳର ଶତାଧିକ ମହିଳା ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, କାହିଁକି ଦିଆଯିବ? ଦେଖନ୍ତୁ, ସେ ବିଷୟରେ ମୁଁ ଅବଗତ ନାହିଁ, ମୋ ପାଖରେ ତଥ୍ୟ ଆସିଲା ପ୍ରତି ମୁଁ ଆପଣଙ୍କ ସହିତ ସେୟାର କରିବି। ନାରୀଙ୍କୁ ଅସମ୍ମାନ ହୋଇଛି ବୋଲି କହୁଛନ୍ତି ଯେ ଅସମ୍ମାନ, ସେଦିନ ଆପଣ ବି ଉପସ୍ଥିତ ଥିଲେ, କ'ଣ ଘଟଣା ଘଟିଥିଲା? ଦେଖନ୍ତୁ, ସେଦିନ ମୁଁ ଉପସ୍ଥିତ ଥିବା ସହିତ ପ୍ରେସ୍ ମିଡ଼ିଆଙ୍କ ଭାଇମାନଙ୍କର ଯେଉଁ ଚେୟାର ସଂଗଠିତ କରାଯାଇଥିଲା, ମୋର ଧାରଣା ସମସ୍ତ ପ୍ରେସ୍ ବନ୍ଧୁମାନେ ଥିଲେ, ସମସ୍ତଙ୍କର ସେନ ରେକର୍ଡ଼ିଂ ମଧ୍ୟ ଅଛି। ମୋ ନିବେଦନ ହେବ ଆପଣ ସେ ରେକର୍ଡ଼ିଂକୁ ଷ୍ଟଡି କରନ୍ତୁ, ତଥ୍ୟ ତାରି ଭିତରେ ଥିବ, କ୍ୱେଶ୍ଚିନ୍ ବି ତାରି ଭିତରେ ଅଛି, ଏନ୍ସର୍ ବି ତାରି ଭିତରେ ଅଛି।